ହ୍ୟାଲୋ, ହାଏ, ନମସ୍କାର। ମୁଁ ରୂପା କର୍ମାକର, ଆପଣମାନଙ୍କୁ ରୂପା କିଚେନକୁ ସ୍ୱାଗତ। ଆମେ ଆଜି ବନେଇବା କୋବି, ଆଳୁ, ପିଆଜ ଷଣ୍ଢା ଦେଇକି ତରକାରୀ। ପ୍ରଥମେ ଆମେ କଡ଼େଇରେ ତେଲ ଦେବା। ପ୍ରଥମେ ଆମେ କୋବିକୁ ଭଲ ଭାବରେ ଧୋଇ ଆଣିବା। କଡ଼େଇରେ ଦେଇ ଭଲ ଭାବରେ ଭାଜି ନେବା। ଅଳ୍ପ କିଛି ଲୁଣ ଦେଇଦେବା। ଭଲ ଭାବରେ ଯେପରି ସିଝିଯିବ, କିଛି ସମୟ ପାଇଁ ଆମେ କଭର୍ କରିନେବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ମୁଁ ଏହିପରି ଆଳୁ କାଟି ନେଇଛି। ମୁଁ ଏଠି ସିଝେଇ ନେଉଛି, ଆପଣ ଚାହିଁଲେ ଭାଜିକି ମଧ୍ୟ ନେଇପାରନ୍ତି। ଆମ କୋବି ଭାଜି ହେବା ଭିତରେ ଆମେ ମସଲା କରି ନେବା। ମୁଁ ମସଲା ପାଇଁ ଏଠି ଗୋଟେ ଛୋଟ ଟମାଟର ନେଇଛି, ଅଳ୍ପ କିଛି ରସୁଣ ନେଇଛି ଆଉ ପିଆଜ ନେଇଛି, ଅଳ୍ପ ଅଦା ନେଇଛି। ଏବେ ତାକୁ ପେଷ୍ଟ କରି ନେବା। କୋବିକୁ ଏହିପରି ଭାଜି ନେବା। ପ୍ରଥମେ କୋବି ସବୁକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ଗୋଟେ ଚାମଚ ତେଲ ଦେବା। ଆମ ତରକାରୀଟା ଟିକେ କଲର୍ ହେବା ପାଇଁ ଅଳ୍ପ କିଛି ଚିନି ଦେବା। ଦେଖନ୍ତୁ, ଇଏ ମୋର ସାନ ଝିଅ। ସେ ବହୁତ ମଜା ମଜା କଥା ମଧ୍ୟ କୁହନ୍ତି। ଇଏ ହେଉଛି ମୋ ବଡ଼ ଝିଅ, ସ୍କୁଲରେ ପଢ଼ୁଛନ୍ତି। ଇଏ ବହୁତ ମଜା ମଜା କଥା ମଧ୍ୟ କୁହନ୍ତି। ଚିନି ଦେଲେ କଲର୍ ଭଲ ହୁଏ, ସେଥିପାଇଁ ମୁଁ ଚିନି ଆଡ଼୍ କରିନେଇଛି। ଏବେ ଆମେ ମସଲା ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା, ଅଧ ଚାମଚ ଜିରା ଗୁଣ୍ଡ ଆଡ଼୍ କରିବା, ଅଧ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବା, ଅଳ୍ପ କିଛି କିଛି ମେଥି ଆଡ଼୍ କରିବା, ଅଳ୍ପ କିଛି ଡାଲଚିନି ପାଉଡ଼ର ଆଡ଼୍ କରିବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଆପଣ ଯଦି ଅଧିକା ଖାଆନ୍ତି, କମ୍ ବେଶୀ କରି ଦେଇପାରିବେ। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମସଲାକୁ କଷି ନେବା। ଭଲ ଭାବରେ ନ କଷିଲେ ଆମର ଅଦାର ଗନ୍ଧ ରହିଯାଇଥାଏ, ସେଥିପାଇଁ ଆମେ ଭଲସେ କଷି ନେବା। ଦେଖନ୍ତୁ, ଆମର ମସଲା କଷି ହେଇଗଲା, ବଢ଼ିଆ ଫ୍ଲେଭର୍ ମଧ୍ୟ ବାହାରି ଯାଇଛି। ଭାଜିକି ରଖିଥିବା କୋବିକୁ ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଏଇଠି ଆଳୁ ସିଝେଇ ନେଇଛି। ଆମ ଆଳୁ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମେ ଆଳୁ ଆଡ଼୍ କରିନେବା। ତାପରେ ଆମେ ଗ୍ରୀନ୍ ମଟର ଦେଇଦେବା। କାଟିକି ରଖିଥିବା ପିଆଜ ଷଣ୍ଢକୁ ମଧ୍ୟ ଦେଇଦେବା। ଆଉ ଥରେ ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିକ୍ସ କରି ନେବା। ଇଏ ହେଉଛି ମୋ ପୁତୁରା। ବହୁତ ମଜା ମଜା କଥା ମଧ୍ୟ କୁହନ୍ତି। ଟାଇଗର ଧରିକି ସବୁବେଳେ ଖେଳନ୍ତି। ଦେଖନ୍ତୁ, ଆମ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ପାଣି ମୁଁ ଆଡ଼୍ କରି ନେଇଛି। ଭଲ ଭାବରେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସମୟ ଆମେ ଫୁଟିବାକୁ ମଧ୍ୟ ଛାଡ଼ିଦେବା। ମୁଁ ଏଠି ଛୋଟିଆ ଟମାଟର ତିନୋଟି କାଟି ନେଇଛି। ଟମାଟରକୁ ଆଡ଼୍ କରି ନେବା। ପଛରେ ଟମାଟୋ ଦେଲେ ଆମର ତରକାରୀଟା ବହୁତ ସୁଆଦିଆ ହେଇଥାଏ। ଦେଖନ୍ତୁ, ଆମର ତରକାରୀ ବହୁତ ଭଲ କଲର୍ ମଧ୍ୟ ହେଇଛି। ଦେଖନ୍ତୁ, ଆମ କୋବି ତରକାରୀଟା ମାଛ ତରକାରୀ ଭଳିଆ ହେଇଛି। ଆମ ତରକାରୀଟା ପ୍ରସ୍ତୁତ ହେଇଗଲାଣି। ଅବିକା ଗ୍ୟାସକୁ ଅଫ୍ କରି ନେବା। ଆପଣଙ୍କୁ ଯଦି ତରକାରୀଟା ଭଲ ଲାଗେ